ଆଜ୍ଞା ସାର୍। ନା ମୁଁ କହିଲି ତୋର ତୋର ଯୋଉ ସାଇଜ ବ୍ଲାଉଜ ଫାଟିଗଲେ ତ ଫୁଟିକି ବାହାରିବ ଏକା ହଁ। ରାଜ କଣ କହୁଛି ନା ସାର୍ ରାଜ୍ୟ କବି ମୋ ତ ଦୂରେ ଦୂରେ ରହୁଛୁ ତ ମନ ବୁଝିବା ପାଇଁ ଦେଖିଲି ତୁ ତୋର ସେଇ ମନୋଭାବ ଅଛି ନା ନାଇଁ। ଭଲ ଲାଗୁନି ସେମିତି ସବୁ କଥା ଗୁଡାକ ସେଇଥିପାଇଁ। ମୁଁ କହିଲି କଣ କହୁଛୁ ସାର୍ କଣ କହିବି ସାର୍ କାଲି କେମିତି ଆମର ହେଲା କୋରସମାନଙ୍କର ବଢିଆ ବାବା ବାବା କଣ କହିଲେ ବାବା ମା ହଁ କହିଲେ ଭଲ ହେଇଛି ବୋଲି। ନାଇଁ ସେ ଖୁସି ତ ତୋ ନାଚ ଫାଚ ଦେଖିକି। ଆଜ୍ଞା। ଆଉ କିଛି କହିନାହାନ୍ତି ଖାଲି କୋରସରେ ରହିଲୁ ଆକ୍ଟିଂ କଲୁନୁ କରିଲୁନୁ। ନା ସାର୍। ତାକୁ ପଚାରିବି ଯେ କଣ କେମିତି ତାକୁ ଲାଗିଥିଲା। ଆଜ୍ଞା। ଅଛନ୍ତି କି ମା ନା କେହି ନାହାନ୍ତି। ଏକା ହଁ। ଆଉ କଣ କହୁଛୁ କହୁନୁ। କଣ କହିବି ସାର୍। ଆରେ କଣ କହିବୁ ତୁ ଆଉ କଣ ଆମେ କିଛି କଥା ହୁଅନ୍ତି ନାଇଁ। ସାର୍ ମୁଁ କହିଲି କଣ କଥା କିଛି ନାହିଁ ହୁଅନ୍ତି ନାଇଁ ଆମେ କହୁନୁ। କହୁନାହାନ୍ତି। ତୁ କହ କଣ କହିବୁ ତୋ ଆଡୁ ଆଗେ କହ। କଣ କହିବି ସାର୍। ଖାଲି କଣ କହିବୁ ତୁ କହୁନୁ କଣ କହିବୁ ତୁ ଭାବୁନୁ କଣ କହିବୁ। ଲାଜ କଣ କହୁଛୁ। ନା ସାର୍ ରାଜ୍ୟ କବି କରିବି। ନା କଣ କରିବି ତୁ ତ ମତେ ପଚାରୁନୁ। ସାର୍ ପଚାରେ ସମସ୍ତେ କାହିଁକି ମିଶନ୍ତି ତ ମୋ ସେଇଥିପାଇଁ ତ ଦୂରେ ଦୂରେ ରହୁଛୁ। ନା ସାର୍ ଦୂରେ କଣ କହିବି। ଆଉ ତତେ କହିଲା ବେଳକୁ ଭେଟ ହବା ମନା କରୁଛୁ। ସାର୍ ଭେଟ ସାର୍ ମୁଁ ଗାଁକୁ ପଳେଇବି ତ ଏବେ ପରୀକ୍ଷା ସଇଲେ। ତାହେଲେ କେମିତି କଣ କଥା ହବା। ସାର୍ କଲରେ କଥା ହେଇଯିବ କହିବେ କଲ୍ କରିବ। ଆରେ ମୁଁ ତତେ କହିଲି ଆଜି ମୁଁ କହିଲି ଆଜି ଭେଟ ହବା ତୁ କଣ କହିଲୁ କହିଲି କଣ ପାଇଁ। ସାର୍ ଆପଣ କରିନି ଆପଣଙ୍କୁ ନୁହଁ ମୁଁ ଆପଣଙ୍କୁ କରିକି ନାଇଁ ସାର୍ ଆଜି ନୁହଁ ମୁଁ ଯୋଉ ୟାକୁ ମୋ ଭଉଣୀ ଥିଲା ତ ତାକୁ ପଛେ କଣ ଗୋଟେ ପଚାରିଲା ମୁଁ କହିଲି କଣ ପାଇଁ। ଓହୋ ମୁଁ ତ ଯାଇଥାନ୍ତି ତୋ ମା ନ ଡାକିଲେ ମୁଁ ଯିବିନି ଆପଣ ଏମିତି କହିଦେଲି ନା କଥାରେ ଦେଖିଲି ତୋ ମନ ବୁଝିବା ପାଇଁ ଦେଖିଲି ତୁ ତୋର ସେଇ ମନୋଭାବ ଅଛି ନା ନାଇଁ। କେଜାଣି ତୁ ଆଉ କାହାକୁ ଧରିଛୁ ମତେ ଆଉ କାହିଁକି ପଚାରିବୁ। ସାର୍ ଏମିତି ସାର୍ ଆଉ କାହାକୁ କଣ ଧରିବି। ଆଉ କାହାକୁ କଣ ଧରିବି। ଆଉ କେଜାଣି ନା ସାର୍ ଭଲ ପାଉଛ। ସାର୍ ମାନେ ଭଲ ଲାଗୁନି ସେମିତି ସବୁ କଥା ଗୁଡାକ ସେଇଥିପାଇଁ। ଆଉ ଠିକ ଅଛି କଥାଟା ହବାନି ଆଉ। ଆଜ୍ଞା ସାର୍। ହଉ ଆଉ କଣ କହ। ସାର୍ ଆଉ କଣ କହିବି ସାର୍ ରଖୁଛି। ଆଉ କଣ ପଢାପଢି କାଲି କରୁଛୁ ନା। ଆଜ୍ଞା ସାର୍ ସେମିତି ସାର୍। କାଲି ଭଲ ପରୀକ୍ଷା ଦବୁ କି। ଆଜ୍ଞା ଆଜ୍ଞା। ଆଉ ବାବା ମା କାଲି କିଛି କହିନାହାନ୍ତି ତୋ ପ୍ଲେ ଦେଖିକି। ସାର୍ କହିଛନ୍ତି ଭଲ ହେଲା ବୋଲି ତ। ଆଉ କଣ କହ କେତେ କଥା କହୁ କାହିଁ ଆଜି ହଠାତ୍ କାହିଁକି ଆଜି ବନ୍ଦ କରିବାକୁ କହୁଛୁ। ନାଇଁ ସାର୍ ଯେତେବେଳେ ମାନେ ଡରି ଯାଉଥିଲା ସେଇଥିପାଇଁ କିଛି କହୁନଥିଲି। ଭଲ ଲାଗୁନି ସାର୍ ଏମିତି କଥା ହବା। ମୁଁ କିଛି କହୁନି ମୋର କଣ ଦେଖ। ଆଉ ହଉ ତୁ ପଢାପଢି କର ଭଲ ଇଏ କର ହେଲା। ଆଜ୍ଞା।